22 ବର୍ଷ ତଳେ ଭାରତ ଦେଖିଥିଲା ଯୁଦ୍ଧ, ଯେଉଁଥିରେ ଆମ ଦେଶର ଲଢୁଆ ଯବାନ ଦେଖାଇଥିଲେ ନିଜର ଅସୀମ ତ୍ୟାଗ ଓ ଅପୂର୍ବ ସାହସ। ଏ ଯୁଦ୍ଧର କାରଣ ଥିଲା ଆମ ପଡ଼ୋଶୀ ଦେଶ ପାକିସ୍ତାନ। ପାକିସ୍ତାନର ସେନା ଜିହାଦୀଙ୍କ ସହ ହାତ ମିଶାଇ ରଚିଥିଲେ ଯୁଦ୍ଧର ଷଡ଼ଯନ୍ତ୍ର। ସେମାନେ ଜମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାରେ ବେଆଇନ ଅନୁପ୍ରବେଶ ସହିତ ଖାଲି ପଡ଼ିଥିବା ଭାରତୀୟ ବଙ୍କରଗୁଡ଼ିକରେ ଜମେଇଥିଲେ ନିଜର ଆଡ୍ଡା। ସୀମାନ୍ତରେ ଥିବା ଏକ ଛୋଟ ଗାଁର ଜଣେ ମେଷପାଳକ ତାସି ନାମିୱାଲ ତାର ହଜିଯାଇଥିବା ମେଷକୁ ଖୋଜିବାକୁ ଯାଇ ପାକିସ୍ତାନ ସେନାକୁ ଦେଖିବା ପରେ କାର୍ଗିଲର ବରଫ ପାହାଡ଼ଠାରୁ ଦିଲ୍ଲୀର ରାଇସିନା ହଲ୍ ଯାଏଁ ଆରମ୍ଭ ହୋଇଥିଲା ହଲ୍ଚଲ। ମେ 3 ରୁ ଜୁଲାଇ 25 ଯାଏଁ ଭାରତୀୟ ଆର୍ମଡ୍ ଓ ବାୟୁସେନା ମିଳିତ ଭାବେ ଏହି ଲଢ଼େଇ ଲଢ଼ିଥିଲେ। ଶ୍ୱେତ ସମୁଦ୍ରର କୋଡ଼ରେ ଭାରତୀୟ ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ପାହାଡ଼ ଉପରୁ ପାକ୍ ସେନାକୁ ହଟାଇବାରେ ସଫଳ ହୋଇଥିଲେ। ପାକିସ୍ତାନ କେବେ ବି ବୁଝେନି ଭାରତର ଶାନ୍ତିର ଭାଷାକୁ। 1971 ଯୁଦ୍ଧରେ ଭାରତ ଜିତିଥିବା ଅଞ୍ଚଳକୁ ନିଜ କବ୍ଜାକୁ ନେବାକୁ ରଚିଥିଲା ଗୋଟିଏ ବିରାଟ ବଡ଼ ଚକ୍ରାନ୍ତ। ସିମ୍ଲା ବୁଝାମଣାକୁ ଉଲ୍ଲଂଘନ କରି ପାକ୍ ଲେଖିଥିଲା କୌଶଳକ୍ରମେ ଭାରତୀୟ ମାଟିରେ ପ୍ରବେଶ କରି ଛଦ୍ମ ଯୁଦ୍ଧ ଆରମ୍ଭ କରିଥିବା ବେଳେ ସଚ୍ଚିଦାନନ୍ଦ ଭଳି ସାହସୀ ବୀର ଦେଇଥିଲେ ହୁଁ ତୋ ଜବାବ। 16,000 ଫୁଟ ବରଫ ପାହାଡ଼ ଉପରେ ଉଡ଼ିଥିଲା ତ୍ରିରଙ୍ଗା ପତାକା। ଶହୀଦ ସଚ୍ଚିଦାନନ୍ଦ ଥିଲା ଜଣେ ଭଲ ମେଳାପି ପିଲା। ସେ ଆସିଲେ ଗାଁ ଲୋକଙ୍କ ସାଙ୍ଗରେ ସମସ୍ତଙ୍କ ସହିତ ମିଳିମିଶିକି ଖୁସି ବାସିରେ ବିଦାୟ ନେଇକି ଯାଏ। ମୋର ମନେ ପଡ଼ୁଛି ଯେତେବେଳେ ବାଜପେୟୀଙ୍କ ସମୟରେ ଯେତେବେଳେ କାର୍ଗିଲ ଯୁଦ୍ଧ ଆରମ୍ଭ ହେଲା, ସେ କାର୍ଗିଲ ଯୁଦ୍ଧ ଯେତେବେଳେ ଲାଗି ରହିଲା, ପାକିସ୍ତାନ ପଟୁ ଘନ ଘନ ଆକ୍ରମଣ, ଏବଂ ସେଇ ଆକ୍ରମଣରେ ସେ ନିଜ ଜୀବନକୁ ତୁଚ୍ଛ କରି ସେ 9 ଜଣକୁ ଫାଇରିଂ କରିକି ମାରିକି ନିଜେ ସେ ଶହୀଦ ହେଇଗଲା। ଏବଂ ସେଇଦିନଠାରୁ ତାର କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଏବଂ ତାର ବିଭିନ୍ନ ଜାଗାରେ ମଧ୍ୟ ତାର ନାଁ ଅଛି, ଦିଲ୍ଲୀରେ ଆଜି ତାର ଫଟୋ ଲାଗିଛି, ସେ ବି ପୂଜା ପାଉଛି। ସେ ଏଇ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବଗୌରବ, ସମସ୍ତଙ୍କର ପୁଅ ସେ ଥିଲେ। ବାଇଶ ବର୍ଷ ତଳର ଯୁଦ୍ଧ ସ୍ମୃତି କେବଳ କାର୍ଗିଲର ଦ୍ରାସ ସେକ୍ଟରରେ ସୀମିତ ହୋଇ ରହିନାହିଁ, କେନ୍ଦ୍ରାପଡ଼ା ରାଜକନିକାର କଣ୍ଡିଆ ହାଟ ଭଳି ଶହୀଦ ଗାଁମାନଙ୍କରେ ଉଜ୍ଜୀବିତ ରହିଛି। ରାଜକନିକାର ବିପ୍ଳବୀ ମାଟିରେ ନିର୍ମିତ ହୋଇଛି ଶହୀଦଙ୍କ ସ୍ମୃତି ସ୍ତମ୍ଭ ଆଉ ପ୍ରମୋଦ ଉଦ୍ୟାନ। ଘାସର ଗାଲିଚା ଉପରେ ଶହୀଦଙ୍କ ସ୍ତମ୍ଭ ବଖାଣୁଛି ତାଙ୍କ ବୀରତ୍ୱର ଗାଥା। ଶହୀଦ ସଚ୍ଚିଦାନନ୍ଦ ମଲ୍ଲିକ କଥା ମନେ ପଡ଼ୁଛି, ଏବଂ ଏ କନିକା ମାଟି, କଣ୍ଡିଆ ମାଟି ଝୁରୁଛି ତାଙ୍କୁ। କାହିଁକି ନା ଜୁନ୍ 28 ତାରିଖ 1969 ଯେତେବେଳେ ପାକିସ୍ତାନ 9 ଜଣ ସୈନ୍ୟକୁ ମାରି ସେମାନେ ରାଗିଯାଇ ତାକୁ ମାରିଦେଇଥିଲେ, ଏବଂ ତାଙ୍କ ଶବ ଯେତେବେଳେ ଆନ୍ତର୍ଜାତିକ ବିମାନବନ୍ଦରରେ ପହଞ୍ଚିଲା, ସେତେବେଳେ ଆପଣ ଆଶ୍ଚର୍ଯ୍ୟ ହେବେ, ଲକ୍ଷାଧିକ ଲୋକ, ଯେତେବେଳେ ଯାଜପୁର ଠାରୁ ଆରମ୍ଭ କରି କଣ୍ଡିଆ ପର୍ଯ୍ୟନ୍ତ ଲକ୍ଷାଧିକ ଲୋକ ସମାବେଶ ହୋଇଥିଲେ, ଏବଂ ତାଙ୍କ ଆଖିରୁ ଲୁହ ଧରିଥିଲା। କାହିଁକି ନା ଦେଶ ମାଟି ପାଇଁ, ଆମ ଜାତି ପାଇଁ, ଦେଶର ଗୌରବ ପାଇଁ ସେ ଶହୀଦ ହୋଇଗଲା। ସେ ଏମିତି ଏକ ଶହୀଦ ଥିଲେ ଯେଉଁଟାକି ଆମର ଏଠି କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏହି 3ଟି ଜିଲ୍ଲାର ସେ ଏକମାତ୍ର କାର୍ଗିଲ ଶହୀଦ। ଆଉ ଯେତେବେଳେ କି ସେ ଶହୀଦ ହେଲେ, ଏହି ସମୟରେ ତାଙ୍କର ଯେତେବେଳେ କି ଶବ ଏଠାକାର ଆସିଥିଲା, ଏଠାକାର ଜନସାଧାରଣ ଏବଂ ବିଶେଷ କରିକି ଖରସ୍ରୋତା ଅବାହିକାର ସମସ୍ତ ଲୋକମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସମସ୍ତଙ୍କ ଆଖିରେ ଲୁହ ମାନେ ଭରି ଯାଇଥିଲା। ଲକ୍ଷ ଲକ୍ଷ ଲୋକ ତା ଶବଧାରରେ ମାନେ ପଦାଚରଣ କରୁଥିଲେ, ଯିଏକି ରାଜକନିକା ପାଖରୁ ଆରମ୍ଭ କରି କଣ୍ଡିଆଟ ପର୍ଯ୍ୟନ୍ତ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆମେ ଦୀର୍ଘ ଏଇ 22 ବର୍ଷ ଧରିକି ଏହି ଶହୀଦ ସ୍ମୃତି ନିକଟରେ ମାନେ ଏହି କାର୍ଗିଲ ବିଜୟ ଦିବସ ଦିନ ତାକୁ ସମ୍ମାନ ଜଣାଇବା ପାଇଁ, କାର୍ଗିଲ ବୀରମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ, ସମ୍ମାନ ଜଣାଇବା ପାଇଁ ଆମେ ଏଇ ଯିଏକି କାର୍ଗିଲ ବିଜୟ ଦିବସଟାକୁ ପାଳନ କରି ଆସୁଛୁ। ଏଇଥିପାଇଁ ଯିଏକି ଆମର ଏଇ ଖରସୁଆ ମାଟି ଭିତରେ
ଏମିତି କିଛି ବୀର ସନ୍ତାନ ସୃଷ୍ଟି ହୁଅନ୍ତୁ ଯେଉଁ ମାନଙ୍କ ହୃଦୟ ଭିତରେ ଏମିତି ଗୋଟେ ସ୍ପିରିଟ୍ ଅଫ୍ ନ୍ୟାସନାଲିଜିମ୍ ଯିଏକି ଗୋଟିଏ ଜାତୀୟତା ଭାବ ଗୋଟିଏ ଦେଶାତ୍ମଭାବ ସୃଷ୍ଟି ହେବ।